ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ, ଆଜି ଆମେ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ବା 2023 ମସିହା ସେମାନଙ୍କର ବୃତ୍ତି ବା କ୍ୟାରିୟର କ'ଣ କିପରି ହେବ। ଆସନ୍ତୁ ଜାଣିବା। ଏ ବର୍ଷ ମିଥୁନ ରାଶିର ବିଶେଷ ବ୍ୟକ୍ତିମାନେ ଜାନୁଆରୀ ପରେ ସେମାନଙ୍କର କ୍ୟାରିୟର ସହ ଜଡ଼ିତ ଭଲ ଫଳାଫଳ ପାଇବେ। ବର୍ଷ ଆରମ୍ଭରେ ନିଜର ଦଶମ ଘରେ ପ୍ରଭୁ ବୃହସ୍ପତିଙ୍କ ଉପସ୍ଥିତ ହେତୁ କ୍ୟାରିୟରରେ ଭଲ ହେବ, କିନ୍ତୁ ଅଷ୍ଟମ ଘରେ ଶନିଙ୍କ ଦୃଷ୍ଟି ଯୋଗୁଁ ଉତ୍ଥାନ ପତନ ଘଟିବ। ଆପଣଙ୍କ କ୍ୟାରିୟର ଏବଂ ଚାକିରି ବିଷୟରେ ବହୁତ ଦ୍ୱନ୍ଦ୍ୱ ରହିବ। 17 ଜାନୁଆରୀରେ ଶନି ଆପଣଙ୍କ ନବମ ଘରକୁ ପ୍ରବେଶ କରିବେ। ଯଦି ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବେ, ଆପଣ ଏକ ଚାକିରି ପାଇବେ ଏବଂ ଆପଣ ନିଜ ପସନ୍ଦର ସ୍ଥାନରେ ସ୍ଥାନିତ ହୋଇପାରିବେ। ଏହା ବ୍ୟତୀତ ଯଦି ଆପଣ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ସମୟରେ ଶନି ଆପଣଙ୍କୁ ଭଲ ଫଳାଫଳ ଦେଇପାରନ୍ତି। 22 ଅପ୍ରିଲ ପରେ ଆପଣ ଆପଣଙ୍କର କ୍ୟାରିୟରରେ ସଫଳତା ପାଇବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତି ଅଧିକ ବଦଳିଯିବ ଏବଂ ଏହି ସମୟ ମଧ୍ୟରେ ଆପଣ ଦରମା ମଧ୍ୟ ବୃଦ୍ଧି ପାଇବ। ଏ ବର୍ଷ ପଦୋନ୍ନତି ପାଇଁ ସମୟ ଭଲ ରହିବ ଏବଂ ଆପଣଙ୍କର କାର୍ଯ୍ୟଭାର ମଧ୍ୟ ବୃଦ୍ଧି ପାଇବ। ଏ ବର୍ଷ ମଧ୍ୟଭାଗରେ ଏବଂ ଶେଷ ଭାଗରେ ଆପଣଙ୍କ କ୍ୟାରିୟରରେ ସଫଳତା ମିଳିବ। ଆଜି ଜାଣିଲେ ମିଥୁନ ରାଶିର କ୍ୟାରିୟର ବିଷୟରେ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।